निकास चली किए के अंक कौचि किए के संख्या को लेकिन दाम्भत्व देखा ताकू नहीं राज्यवासी टिके द्वंद्व प्रकृत में राज्य विधानसभा आसन संख्या केते द्वंद्वे विजु जनता दल 123 147 दुईट कथा सामना को आणुवा बेले 120 कथा भारतीय जनता पार्टी कहते सेपटे कंग्रेस कहला 82 85 तेणु हिसाब कले संख्या जथेष बढ़ुची किए के संख्या आकलन कर 2019 पूरा स्पष्ट किंतु आमर वर्तमान गोटे बड़ प्रश्न रही फेसबुक प्रश्न रही अमित शाह गस्तरे राज्य बीजेपी मिशन 120 फर्मूला पाइब कि तीनदिनिया गस्त तीनदिन भितर राज्य कार्यकर्ता राज्य जो कर्मी माने अच्छा से माने मिशन 120 प्लस तार फर्मूला अंत पाइबे कि सीधा सड़क आलोचना को जीवा सहित भारतीय जनता पार्टी पक्ष विधायक रवि नायक उपस्थित अच्छा सहित उपस्थित अच्छा वरिष्ठ सांबादिक श्रीयुक्त रवि दास आम सहित उपस्थित अच्छा विजु जनता दल मुखपात्र श्रीयुक्त सस्मित पात्र समस्त स्वागत करुच्ची प्रथम श्रीयुक्त रवि नायक आपंकर प्रतिक्रिया नाक चाहिए तीन दिनिया गस्त भितर आप आशा बांधुचे 120 प्लस फर्मूला अंत आप देखो एटा दी तीन टा आकलन रु 120 रा फर्मूला आज फिट हो विगत दिन में आप देखी उत्तर प्रदेश रे 34 सीट रु आज जो प्रकार आकड़ा तैयारी हला माने सेठी 300 जो 330 हला आमे सीधा आधार कुछ बा कोन आधार आपन देखु छथि 120 प्लस हो ता परवर्ती मुहूर्त रे एठीकार पंचायत निर्वाचन पंचायत निर्वाचन भी कहारी आशा ना भारतीय जनता पार्टी इतकी आशा मैंने रखा बोल गया कहारी आशा ना माने भारतीय जनता पार्टी कार्यकर्ता जो प्रकार भाव लगिले जो प्रकार परिश्रम कले जहाँफल कि आज जो प्रकार नतीजा बाहर से गोटे कथा अच्छे द्वितीय कथा हूँ अमित शाह भारत प्रधानमंत्री कहत जे भारत वर्षर विकास केते बेले संभव हो जेते बेले पूर्व भारत राज्य गुड़िक विकसित हेबे गोटे बड़ जिनिस होछि जे जो संघीय व्यवस्था अच्छे संघीय व्यवस्था भितरे जदि ओडिसा परे जदि बीजेपी रहे आउ टिके ओडिसार आर्थिक परिस्थिति आउ टिके उच्चस्तर हो पार ओडिसार विकास हो पार से दृष्टि पूर्व भारत जो राज्य गुड़िक अच्छा सब राज्य आज भारतीय जनता पार्टी नजर अच्छी अमित शाह नजर अच्छी प्रधानमंत्री नजर अच्छी आउ गोटे विषय है जे आम एवं गोटे कैबिनेट मिनिस्टर थे आम दी दीटा कैबिनेट मिनिस्टर पाइल दी दीटा कैबिनेट मिनिस्टर पाइबार भितरे भारतीय जनता पार्टी कार्यकर्ता मान काम कर आग्रह बढ़ी जाइए किसी दायित्व विगत दिन में आज कार्यकर्ता मान को अमित शाह जो गस्त था से गस्त रखी आधार को धरी सारे निश्चित सस्मित पात्र ए तीन आधार को जदि आम तर्जमा करवा जहां सहित रवि नायक स्पष्ट भाव रखी तीन आधार को लेकिन आशावादी मिशन 120 पूर्ण हम नहीं प्रथम विषय हूँ आधार भारतीय जनता पार्टी अनेक थर रखी निराधार पंजाब निर्वाचन देखु गोवार निर्वाचन देखु बिहार रो निर्वाचन देखंतु दिल्ली रो निर्वाचन देखंतु प्राथमिक आधार को जदि आमे धरिबा पंचायत निर्वाचन रो फलाफल निश्चित भाबे आपण अंततः मो सहित सहमत हेबे जे पंचायत निर्वाचन रो फलाफल किछि मात्रा रे आपण मानकु मध्ये विचलित करछि किछि मात्रा रे आपण माने मध्ये चिंता करिछन्ति किछि मात्रा रे लोकमानक पाखरे मेसेज पहुचि जे भारतीय जनता पार्टी रो कर्मी माने अंततः सेमानक पाखरे पहुचछन्ति नै प्रथम विषय होछि पंचायत निर्वाचन रो आकलन को जदि आपण विधानसभा रो निर्वाचन आकलन सहित गोटे एक्स्ट्रापोलेट करिवे तुलनात्मक भाबर देखिवे मो एक्जेक्टली से हिसाब को जाउ एक्जाक्टली जाउची जे भारतीय जनता पार्टी कर्मी माने केते क्रियाशील होते तत्पर होती कौटि ना कौटि शासक दल को मध्य चिंता रे पकेछ शासक दल चिंता आसला कौटु जदि धरंतु 43% भोट थिला आमर 2014 रे एवं पंचायत निर्वाचन रे जदि धरंतु फलाफल को आपण देखिबे 40% रे अछि तामने केवल 3
3% ର ଡ୍ରପ ହେଇଛି ମୁଁ ମନା କରୁନି ଡ୍ରପ ହେଇଛି ବୋଲି 3% ର ଡ୍ରପ ହେଇଛି କିନ୍ତୁ ତାର ଯଦି ତୁଳନାତ୍ମକ ଭାବରେ ଆପଣ ଭାରତୀୟ ଜନତା ପାର୍ଟିର ରାଇଜ୍ ଦେଖିବେ ସେମାନେ ବି ଗ୍ରୋ କରିଛନ୍ତି ତାର କୌଣସି ମତ ନାହିଁ କିନ୍ତୁ ଗ୍ରୋ କାହାର ବେସିସ୍ରେ କରିଛନ୍ତି କଂଗ୍ରେସର ବିପର୍ଯ୍ୟୟ ଯେତିକି ଘଟିଛି ତାର ସିଧାସଳଖ ଫାଇଦା ଭାରତୀୟ ଜନତା ପାର୍ଟିକୁ କାରଣ ଯାହା ବି ହେଉ ନା କାହିଁକି 70 ବର୍ଷର ଶାସନ ପରେ ବି ଆପଣମାନେ ବି ଚଳିତ ହେଇଛନ୍ତି ଆପଣମାନେ ଚିନ୍ତା କରିଛନ୍ତି ଆପଣମାନେ ହିସାବ କରିଛନ୍ତି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏମିତି କ'ଣ କରୁଛି ଯେଉଁଥିପାଇଁ ଆମେମାନେ ପୁଣି ଥରେ କସରତ କରିବାକୁ ପଡିବ ଆଜ୍ଞା ସୁତ ରବି ଦାସ ଏଇ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏଇ ଯୋଉ ଆଧାର ବର୍ତ୍ତମାନ ରବି ନାୟକ ଯୋଉ ତଥ୍ୟ ରଖିଛନ୍ତି ସେ ଆଧାରକୁ ନେଇକି ପ୍ରାଥମିକ ଭାବେ ଆମେ ତର୍ଜମା କରୁଛେ ପ୍ରକୃତରେ ପଞ୍ଚାୟତ ନିର୍ବାଚନର ଫଳାଫଳ ଗୋଟେ ଆଧାର ଦେଇଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏବଂ ଗୋଟେ ସଂକେତ ଦେଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଯେ କାର୍ଯ୍ୟ କିଛି ମାତ୍ରାରେ ତ୍ୱରାନ୍ୱିତ ହେଇପାରୁଛି ଲୋକଙ୍କ ପାଖରେ କର୍ମକର୍ତ୍ତାମାନେ ପହଞ୍ଚି ପାରୁଛନ୍ତି ଏବଂ ଆର କିଛି ପ୍ରଭାବ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ଆସିଛି ଆଗକୁ ଆସିବ ଏକ୍ଜାକ୍ଟଲି ଶୁଣନ୍ତୁ କାହିଁକି ଅମିତ ଶାହ ଗୋଟେ ମିଶନ 120କୁ ଗଲେ ଏଇଭଳିଆ ଗୋଟେ ରାଷ୍ଟ୍ରୀୟ ସଭାପତି କାହିଁକି କଲେ ସେ ସବୁ ରାଜ୍ୟରେ ଏଇ କଥା କରୁଛନ୍ତି ତାଙ୍କୁ ମିଶନ ଗୋଟାଏ ନିଅନ୍ତି ଯେମିତି ଲୋକସଭା ନିର୍ବାଚନ ଆଜି ପର୍ଯ୍ୟନ୍ତ ଦେଖିବେ ସବୁବେଳେ ସେ କରନ୍ତି କିନ୍ତୁ କଥା ହେଉଛି ଏଠି ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ତାଙ୍କୁ ଗୋଟେ ମଧ୍ୟରେ ଆଗରୁ ସେ ଓଡ଼ିଶା ତାଙ୍କ ଫୋକସରେ ଥିଲା ନିଶ୍ଚିନ୍ତ ଭାବେ ଓଡ଼ିଶା ତାଙ୍କର ପ୍ରଥମ ଫୋକସ ଥିଲା ଆପଣ ଲକ୍ଷ୍ୟ କରିବେ 2014 ଥିଲା ଏବଂ 2014 ନିର୍ବାଚନ ପାଇଁ ଯେମିତି କହିଲେ ଦୁଇ ଜଣ ଓଡ଼ିଶାରୁ ମନ୍ତ୍ରୀ କରିଦେବା ସିଏ ଓଡ଼ିଶାରେ ନଥିଲେ ବିହାରରୁ ଗଲେ ମଧ୍ୟ ଓଡ଼ିଶାର ଲୋକ ନା ଏବଂ ତାଙ୍କୁ ଯେଭଳି ଭାବେ ଫୋକସ ହେଲା ଓଡ଼ିଶା ଗୋଟେ ଫୋକସରେ ଅଛି କିନ୍ତୁ ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିଲା ପରେ ତାଙ୍କ ଭୋଟ ହାର କେତେ ବଢ଼ିଲା ଦେଖନ୍ତୁ 2014 ବିଧାନସଭା ନିର୍ବାଚନ ତୁଳନା ଦେଖିବେ ଯଦି ଏଇ ଭୋଟଟା ଯାଇ 33% ରେ ପହଞ୍ଚିଯିବା ପଞ୍ଚାୟତରେ 18-33% ଏଇଟା ଗୋଟାଏ ବିରାଟ ଗ୍ୟାପ୍ ଏକଦମ ଏଇ ଯୋଉ ବିରାଟ ଗ୍ୟାପ୍ ହେଇଗଲା ଇଏ ଯେ କହୁଛନ୍ତି ଭୋଟ ତାଙ୍କ ହାର ତାଙ୍କର କମିଯାଇଛି ୟାଙ୍କର 3% କମୁ ଏବଂ 33-40 ଭିତରେ ତଫାତ କେତେ 7 ଯଦି ତାଙ୍କର ଆଉ 3% କମିବ ଏବଂ ୟାଙ୍କର 3% ବଢିଯିବ ତାହେଲେ କଣ ହବ ଫଳାଫଳ ଫଳାଫଳ ୱିଲ୍ ବି ଡିଫରେଣ୍ଟ ସୋ ଏଇ ଯୋଉ ସିଚୁଏସନ୍ ଆସିଛି ଏଇ ସିଚୁଏସନ୍ ତାଙ୍କ ମନରେ ଆଧାର ଦେଇଛି ଯେ ଏଇଟା ଯଦି ହେଇପାରୁଛି ତାହେଲେ ଏଇଟା ବି ହେଇପାରିବ ଏବଂ ସେଇ ଅନୁସାରେ ଫୋକସକୁ ଆହୁରି ତ୍ୱରାନ୍ୱିତ କରିଛି ଅମିତ ଶାହ ଜୁଲାଇରେ ଆସିଥିଲେ ବର୍ତ୍ତମାନ ବି ଆସୁଛନ୍ତି ଏବଂ 120 ମିଶନକୁ ସେ ଯାହା କହୁଛନ୍ତି ଯେ କଂଗ୍ରେସ ହେଇଯାଇଛି କଂଗ୍ରେସ ରିଭାଇଭୂତ କରିପାରେ ଦିଜ୍ ଆର୍ ଅଲ୍ ପସିବିଲିଟି କିନ୍ତୁ ଇଏ ତାଙ୍କ ଫୋକସ ରଖିବା ଏବଂ ସେ ଅନୁସାରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମ କରିବା ଏକଦମ ପୁରା ତାଙ୍କର କିଛି ଭୁଲ ନାହିଁ ତାଙ୍କର ଚେଷ୍ଟାରେ ମୁଁ ଭାବୁଛି ଅନେକ ଯେମିତି ଚିଫ୍ ମିନିଷ୍ଟର କହିଛନ୍ତି ସନ୍ଦେହ କରାଯାଇପାରେ ସନ୍ଦେହ ତ ଯେକୌଣସି ଲୋକ କରୁଛନ୍ତି କେମିତି ହବ ଏଇଟା କିନ୍ତୁ ଯୋଉ ଆଧାରରେ ପଞ୍ଚାୟତ ନିର୍ବାଚନ ତାଙ୍କର ହେଇଛି ଏକଥା ବି ହେଇପାରେ କଂଗ୍ରେସ ଆହୁରି କମିଯାଇପାରେ କାହିଁକି ନ ହବ ତେଣୁ ସେଇ ଦୃଷ୍ଟିରୁ ଏବଂ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ହେଇଛି ଯୋଉ ସିଏ ଯାହା କହୁନାହିଁ ଗୋଟିଏ କଥା ନିଶ୍ଚିତ ସେ ୱେକ୍ଅପ୍ କଲ୍ ଭଳିଆ ବିଜେଡି କି ହେଇଛି ପଞ୍ଚାୟତ ନିର୍ବାଚନ ଫଳାଫଳ ଏବଂ ସେଇଠୁ ଯଦି ଲକ୍ଷ୍ୟ କରିବେ ଆପଣ ବିଜେଡି ଏବଂ ନବୀନ ପଟ୍ଟନାୟକ ତାଙ୍କ ଧାରାରେ କିଛି ପରିବର୍ତ୍ତନ କରିଛନ୍ତି ସୋସିଆଲ ମିଡିଆରେ ଆକ୍ଟିଭ ହେଇଛନ୍ତି ଯୋଉ ନବୀନ ପଟ୍ଟନାୟକ ଆଗରୁ ଏଇ ଧାରା କେହି ଦେଖିନଥିଲେ ଏକଦମ ସେ ଧାରାକୁ ଲୋକଙ୍କ ସହିତ ସେଲ୍ଫି ଉଠାଉଛନ୍ତି ବିଭିନ୍ନ ଚେଷ୍ଟା କରୁଛନ୍ତି ଆଜିରୁ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯୋଉ ଆଣ୍ଟି ଇନକମ୍ବାନ୍ସର ସୂତ୍ର ଆସିଛି ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ଆଣ୍ଟି ଇନକମ୍ବାନ୍ସ ସେତିଟା ନ ହୋଇପାରେ କିନ୍ତୁ ତାଙ୍କର ଦଳର ଷ୍ଟ୍ରକ୍ଚରରେ ତାର ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବାନ୍ସର ପ୍ରଭାବ ଦେଖିବାକୁ ମିଳିଛି ଆଉ ସେ ପ୍ରଭାବକୁ ଦୂର କରିବା ପାଇଁ ଏତେ ସହଜ ହବ ନା ନାହିଁ ଏବଂ ବିଜେପି ତାର ସୁବିଧା ନେଇପାରିବ କି ବିଜେପିର ଗ୍ରାଉଣ୍ଡ ଷ୍ଟ୍ରକ୍ଚର ନଥିଲା ବିଜେପି କାହିଁ ସମୟ ସନ୍ଦେହ କରୁଛନ୍ତି ବିଜେପିର ଓଡ଼ିଶାରେ ଗ୍ରାଉଣ୍ଡ ଷ୍ଟ୍ରକ୍ଚର ନଥିଲା ଏବଂ ଏକଥା ମଧ୍ୟ ଏମାନେ ସଭା କହୁଛନ୍ତି ଏବଂ କହିପାରିବେ ମଧ୍ୟ ତାଙ୍କ ରାଜ୍ୟ ସଭାପତି ତାଙ୍କ ନିଜ ଜିଲ୍ଲାରେ ହାରି ଯାଉଛନ୍ତି ଏକଥା ମଧ୍ୟ କହିପାରିବେ ତା ସତ୍ତ୍ୱେ ଏଇ ଯୋଉ ଗ୍ରୋଥ ହେଇଛି ସେଇ ଗ୍ରୋଥରେ ଯଦି ସେଇ ଗ୍ରୋଥର କିଛି ବି ଧାରା ଅବ୍ୟାହତ ରୁହେ ତାହେଲେ ହବ ଓକେ ଆଉ ଗୋଟେ ଯାହା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ସେ ରବି ନାୟକ ମୁଁ ଆପଣଙ୍କଠାରୁ ଭାବରେ ପ୍ରତିକ୍ରିୟା ନେଉଛି ଯେ ମୁଖ୍ୟମନ୍ତ୍ରୀ ସନ୍ଦେହ ପ୍ରକାଶ କରିଛନ୍ତି ଯଦିଓ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଏ ସନ୍ଦେହ ସାମ୍ନାକୁ ଆସୁଛି ଯେ 120ର ଯୋଉ ଆପଣଙ୍କର ରାଷ୍ଟ୍ରୀୟ ସଭାପତିଙ୍କର ଯୋଉ ଆକଳନ ତାକୁ ନେଇକି ବିଜୁ ଜନତା ଦଳ ସନ୍ଦେହରେ ଏ ସନ୍ଦେହକୁ ନେଇକି ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ କାହିଁକି ଏ ସନ୍ଦେହ କରୁଛି ବିଜୁ ଜନତା ଦେଖନ୍ତୁ ତାଙ୍କର ବିଗତ ଦିନର ଯୋଉ ନିର୍ବାଚନ ହେଇଛି ଏବଂ ନିର୍ବାଚନ ଷ୍ଟ୍ରାଟେଜି ବି ତିଆରି ହେଇଛି ବିଜୁ ଜନତା ଦଳର କର୍ମୀମାନେ ଷ୍ଟ୍ରାଟେଜି ତିଆରି କରିନଥିଲେ ତାଙ୍କର ଯୋଉ ଥିଲେ ବ୍ୟୁରୋକ୍ରାଟ ଯୋଉ ପ୍ରଶାସନିକ ଅଧିକାରୀମାନେ ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କର ଆକଡ଼ାକୁ ନେଇକି ନିର୍ବାଚନ କରୁଥିଲେ ଏଇଟା 100% ସତ ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକି କିଏ କୋଉଠି ଜିତିବ ଏଇ ପ୍ରକାର ପ୍ୟାରି ବାବୁଙ୍କର ଗୋଟେ ଦକ୍ଷତା ଥିଲା ଏବେ ଆପଣ ଦେଖନ୍ତୁ ଯେ ତାଙ୍କ ଭିତରେ ଯେଉଁ ପ୍ରକାର ଟଣା ଅଟଣା ରହିଛି
କାମ କରିବାର କାହାରିରେ ସ୍ପୃହା ନାହିଁ। ଆପଣ ବିଜୁ ଜନତା ଦଳର କାମ କରିବାର କାହାରି ସ୍ପୃହା ନାହିଁ, କେବଳ ଗୋଟିଏ ଲୋକଙ୍କୁ ନେଇକି ସେମାନେ ଆଜି ପର୍ଯ୍ୟନ୍ତ ଯେ ଆମେ ଜିତିଯିବୁ ବୈତରଣୀ ପାର ହେବୁ ଏଇ ପ୍ରକାର ଗୋଟିଏ କଥା ଅଛି। ଆଉ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ 123 ପାଇବୁ, ଆଜି ପର୍ଯ୍ୟନ୍ତ ଅମିତ ଶାହା 120 କହିଲା ପରେ ଦ୍ୱିତୀୟ ଯେତେବେଳେ ଗସ୍ତ ହେଲା ଅମିତ ଶାହାଙ୍କର ଏଇ ଆଗରୁ କହିଛନ୍ତି, ମାନେ ତାଙ୍କର ଭିତରେ କ'ଣ କିଛି କାଲକୁଲେସନ ଅଛି କି? କାଲକୁଲେସନ ଆଧାରରେ କରିଛନ୍ତି କି? କୋଉ ଆଧାରରେ କରିଛନ୍ତି? ଯଦି ଆଧାର ଯଦି ରହନ୍ତା, ସ୍ପଷ୍ଟତା ଯଦି ରହନ୍ତା, ତାହେଲେ ଆଗରୁ କହିପାରନ୍ତେ, ଆଗରୁ ଭୁଲ ପ୍ରମାଣିତ କହନ୍ତେ ଆମେ ଏତିକି ଜିତି ବୋଲିକି। ପ୍ରଥମ କଥା ହେଲା ସନ୍ଦେହ କାହିଁକି, କୋଉ ଆଧାରରେ ଆପଣ ସନ୍ଦେହ କରୁଛନ୍ତି 120 ଭାରତୀୟ ଜନତା ପାର୍ଟି ଛୁଇଁପାରିବ ନାହିଁ? ଏବଂ ଦ୍ୱିତୀୟ କଥା, 117ରୁ ଆପଣ 123କୁ ଯିବେ, ଏ ଆଧାରଟି କୋଉଠି ତିଆରି ହେଉଛି? ନାଇଁ, ପ୍ରଥମରେ ଆପଣଙ୍କ ପ୍ରଥମ ପ୍ରଶ୍ନ ରହିଛି ସନ୍ଦେହ, ଆଜ୍ଞା ଏଇଟା ଖାଲି ବିଜୁ ଜନତା ଦଳ କି ନବୀନ ବାବୁଙ୍କ ସନ୍ଦେହ ନୁହଁ, ଓଡ଼ିଶାର ସମଗ୍ର ଲୋକଙ୍କର ସନ୍ଦେହ କି ଯୋଉ ଭାରତୀୟ ଜନତା ପାର୍ଟିର ଚିହ୍ନବର୍ଣ୍ଣ ଗୋଟେ ସମୟରେ ନଥିଲା, ନିଶ୍ଚୟ ପଞ୍ଚାୟତ ନିର୍ବାଚନ ତାଙ୍କ ପରସେଣ୍ଟେଜ୍ ବଢ଼ିଛି, କିନ୍ତୁ ସେଇଟା ଯିଏ ସେମାନେ କହୁଛନ୍ତି 10 ବିଧାୟକରୁ ଆମେ 120କୁ ଯିବା, ତାର ଆଧାରଟି କ'ଣ? ସେମାନେ କହୁଛନ୍ତି ତାଙ୍କର ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେ କ'ଣ ଗୋଟେ ମ୍ୟାଜିକ୍ ହବ ଏବଂ ସେ ମ୍ୟାଜିକ୍ରେ ସେ 120 ହେଇଯିବ। ଏଇ ମ୍ୟାଜିକ୍ଟା ଆଜ୍ଞା ବିହାରରେ ଚାଲିନି, ପଶ୍ଚିମବଙ୍ଗରେ ଚାଲିନି, ପାଖାପାଖି 8 ରାଜ୍ୟରେ ଚାଲିନି, ଯୋଉଠି ସେ କହିଥିଲେ ଏ ପ୍ରକାର ମ୍ୟାଜିକ୍ ହବ। କେରଳରେ ବି ଯେତେବେଳେ ଯାଇଥିଲେ ନିର୍ବାଚନ ପାଇଁ, ଯୋଉ ତାଙ୍କ ସ୍ଥିତି ଜିରୋ ଥିଲା, ସେଇଠି କହିଥିଲେ ଆମେ ସରକାର ଗଠନ କରିବୁ। ଭାରତୀୟ ଜନତା ପାର୍ଟି ଚିରାଚରିତ ବିଷୟ, ସେଠି ସେ ହାରିବାର ବି ଥିବ, ସେ କହିବେ ଆଜ୍ଞା ଏଇଠି ଆମେ କରିବୁ, ଆଉ ଯୋଉଦିନ ହାରିଯିବେ ତା ପରଦିନ କହିବେ ଆର ଥରକ ଆଜ୍ଞା ଏଇଠି ଆମେ ନିଶ୍ଚୟ ଜିତିବୁ। ଏଇଟା ତାଙ୍କ ଷ୍ଟାଇଲ, କିଛି ନୂଆ ନୂତନତ୍ୱ ନୁହଁ, ପ୍ରତ୍ୟେକ ରାଜନୈତିକ ଦଳର ନିଜର ଷ୍ଟାଇଲ ଥାଏ, ଭାରତୀୟ ଜନତା ପାର୍ଟି ଏଇଟା ଷ୍ଟାଇଲ। ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଆପଣ କହିଲେ କି 117ରୁ 123ର ଚିନ୍ତାଧାରା କ'ଣ, ମାନ୍ୟବର ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯିଏ ଆମର ବରିଷ୍ଠ ନେତା ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କର ଦଶନ୍ଧିର ରାଜନୈତିକ ଅଭିଜ୍ଞତା ଅଛି, ନିଶ୍ଚୟ ଶ୍ରୀ ଅମିତ ଶାହାଙ୍କଠୁ ବେଶୀ ଓଡ଼ିଶା ସେ ଦେଖିଥିବେ ଏବଂ ବେଶୀ ଜିଲ୍ଲା ଗସ୍ତ କରିଥିବେ ଏବଂ ଓଡ଼ିଶାର ପୁରପଲ୍ଲୀ ସହିତ ଶ୍ରୀ ଅମିତ ଶାହାଙ୍କଠୁ ଆଟ୍ଲିଷ୍ଟ ବେଟର ଥିବେ। ଅମିତ ଶାହା ଆସିକି ଯଦି ଗୋଟାଏ ଦିନରେ ଓଡ଼ିଶା ବୁଝି ଯାଉଛନ୍ତି, ତାମାନେ ସେ ଆକ୍ଚୁଆଲି ବୋଧେ କିଛି ମ୍ୟାଜିକ୍ କରୁଥିବେ ବୋଧେ, କି ଯାହା ଜଣାପଡ଼ୁ ନାହିଁ, ରାଜନୀତି ତ ଏପଟେ ଦେଖାଯାଇ ନାହିଁ ଅପର୍ଯ୍ୟନ୍ତ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି କି ସୂର୍ଯ୍ୟବାବୁ ତାଙ୍କର ନିଜର ଆକଳନ କଲେ ଏବଂ ଯେତେବେଳେ କହିଲେ ଆକଳନ ଗୋଟିଏ ନାହିଁ, ଆପଣଙ୍କ ଦଳ ଭିତରେ ସେକ୍ରେଟେରିଏଟ୍ର ସେ ପାହାଚ ଉପରେ ସେ କହୁଛନ୍ତି, ମୋର ବ୍ୟକ୍ତିଗତ ମତ ଯେ ଯେତେବେଳେ ସେ ବିଜୁ ବାବୁଙ୍କ ସହିତ ରହିଥିଲେ ଜନତା ଦଳରେ, ସେତେବେଳେ 123 ଜିତିଥିଲେ, ହେଇପାରେ ଏଥର ଆମେ 123 ତାଠୁ ବେଶୀ ଜିତିବା, ଏଟା ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଏଟା ମୋର ବ୍ୟକ୍ତିଗତ ମତ। ତ ସୂର୍ଯ୍ୟବାବୁ ଜଣେ ଦକ୍ଷ ନେତା, ନିଶ୍ଚୟ ସେତେବେଳେ ଚିନ୍ତା କରି କହିଛନ୍ତି। ଏଠି ସନ୍ଦେହ କାହିଁ ପ୍ରକଟ କଲା? ବିଜୁ ଜନତା ଦଳର ତ ଆତ୍ମବଳ ଆହୁରି ବଢ଼ିଯିବା କଥା, ବିଜୁ ଜନତା ଦଳ 70 ଶାସନ ପରେ 117ରେ ପହଞ୍ଚି ସାରିବା ପରେ ଆତ୍ମବଳ ତ ଆହୁରି ବଢ଼ିଯିବା କଥା, ଆପଣ କାହିଁ ସନ୍ଦେହ କରୁଛନ୍ତି, କାହିଁ ଦୃଢ଼ୋକ୍ତି ରଖୁନାହାନ୍ତି? କାହା ବିଷୟରେ ସନ୍ଦେହ, ମାନେ ଆମର ଆମର ଆଗକୁ ଯିବା ପାଇଁ ସନ୍ଦେହ ନା 120 ଭାରତୀୟ ଜନତା ପାର୍ଟିର ଟାର୍ଗେଟକୁ ନେଇ ଆପଣ କାହିଁ ସନ୍ଦେହରେ? ନାଇଁ, ସନ୍ଦେହ ନ୍ୟାଚୁରାଲି ଆସୁଛି ଯେତେବେଳେ ଗୋଟେ ରାଜନୈତିକ ଦଳର ସନ୍ଦେହ, ଏଇଥିପାଇଁ ଆପଣ କରୁଛନ୍ତି, କିଛି ସମ୍ଭାବନା ବି ଦେଖୁଛନ୍ତି? ସମ୍ଭାବନା ଥିଲେ ସନ୍ଦେହ କେମିତି ଆମେ କହିଥାନ୍ତୁ? ଯଦି ସମ୍ଭାବନା ଥାନ୍ତା ତାହେଲେ ସନ୍ଦେହର କ'ଣ ତାହେଲେ ନବୀନ ବାବୁଙ୍କୁ ଆପଣ ଗୋଟେ ଡିକ୍ସନାରୀ ଦେଇ ଦିଅନ୍ତୁ କି ଆଜ୍ଞା, ଯେତେବେଳେ ଆପଣ ସନ୍ଦେହ ବୋଲି କହିବେ, ସନ୍ଦେହ ବୋଲି ଆପଣ କହିବେନି, ଆପଣ କହିବେ ମୁଁ ବିଧିବଦ୍ଧ ଭାବରେ କହୁଛି, ଆଫିଡେଭିଟ୍ରେ ସାଇନ୍ କରିକି କହୁଛି କି ଆଜ୍ଞା ଏ ପ୍ରକାରର 120 ହବ ନାହିଁ। ପୂର୍ବରୁ ମଧ୍ୟ ଆମେ ବିଜୁ ଜନତା ଦଳର ଆଭିମୁଖ୍ୟ ଦେଖିଛୁ, କୋଉଭଳି ଭାବେ ସଂଖ୍ୟାର ଦୃଢ଼ୋକ୍ତି ଦେଖିଛୁ, କୋଉଭଳି ଭାବେ ପ୍ରସଙ୍ଗକୁ ତର୍ଜମା କରାଯାଏ ସେ କଥା ମଧ୍ୟ, ସଂଖ୍ୟାର କ୍ଲାରିଫିକେସନ ଗୋଟେ ଦରକାର ହେଇଛି। ସଂଖ୍ୟାର ଦୃଢ଼ୋକ୍ତି ଯୋଉଟା ଆପଣ କହିଲେ, 2014 ନିର୍ବାଚନରେ କୋଉ ସଂଖ୍ୟା ଆପଣ ଦିଆଯାଇଥିଲା, କୋଉ ସଂଖ୍ୟାର ଦୃଢ଼ୋକ୍ତି ଦିଆଯାଇଥିଲା 2014 ନିର୍ବାଚନରେ, ସେଟା ସ୍ପଷ୍ଟ କରାଯାଉ। ଆପଣ ମତେ ଗୋଟେ ସଂଖ୍ୟା ଦିଅନ୍ତୁ, ବିଜୁ ଜନତା ଦଳ 2014 ନିର୍ବାଚନରେ ଏଇ ସଂଖ୍ୟାର ଦୃଢ଼ତା ଦେଇଥିଲା, ସେ ସଂଖ୍ୟାର ଦୃଢ଼ତା ଆଜି କାହିଁକି ନାହିଁ, ସେଟା ଆପଣ ନାହିଁ। କାରଣ 2014 ନିର୍ବାଚନ ଗୋଟେ ଯୋଉ ନିର୍ବାଚନ ପଛକୁ ଯାଇଛି, ସ୍ପଷ୍ଟତାର ସହିତ ଆମେ କହିଛୁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରୁ ଆମେ ଯୋଉ ଆଶୀର୍ବାଦ ପାଇଛୁ ସେଥିପାଇଁ ଆମେ ଅଛୁ। ସେ ସମ୍ଭାବନାକୁ ଆଉ ନେଇକି ଗୋଟେ ସନ୍ଦେହ ପ୍ରକଟ କରାଯାଉଛି, ଅର୍ଥାତ୍ ଶ୍ରୀଯୁକ୍ତ ପାତ୍ର ନିଜେ ମଧ୍ୟ ଅସୁବିଧା ପଡ଼ିଯାଉଥିବେ। ନବୀନ ପଟ୍ଟନାୟକ ଆମେ ଜାଣିଛେ ଯେଭଳି ଭାବରେ ସେ ମତାମତ ଦିଅନ୍ତି, ମୁଁ ତ ଭାବିପାରୁନି ନବୀନ ପଟ୍ଟନାୟକ କୋଉ ବେସିସ୍ରେ କାହିଁକି କଥା କହିଲେ। ଏବଂ ନବୀନ ପଟ୍ଟନାୟକ ଭଳି ଜଣେ ଅଭିଜ୍ଞ ନେତା ଯିଏ 17 ଧରି ମୁଖ୍ୟମନ୍ତ୍ରୀ ରହିଲେ, ଇଏ ଏଇଭଳିଆ ସେଣ୍ଟେନ୍ସ ଆଜି ଦେବା ଫଳରେ ଗୋଟା ଜଣେ ଯାଇଛନ୍ତି ତାଙ୍କ ମନ ଭିତରେ କିଛି ଭୟ ଆସିଗଲାଣି ବୋଲି, ସେ ଗୋଟା ଏଇ କହିଥିବା କୋଉଠି ଗୋଟେ ଦେଖୁଛନ୍ତି। ମୁଁ ଯୋଉଥିପାଇଁ ମୁଁ ଧର୍ମେନ୍ଦ୍ର ପ୍ରଧାନ କହିଦେଲେ ଇଏ
ତାଙ୍କୁ ସ୍ୱାଗତ କରିପକେଇଲେ ଯେ ଠିକ କହିଛନ୍ତି ଆମେ ତାଙ୍କୁ ତାଙ୍କ ଇଏକୁ ଦଉଛୁ ଏଇଟା କାହିଁକି ହେଲା ମୋର ଯୋଉ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ନିଜ ପ୍ରତି ଗୁଡା ବିପଦ ଦେଖୁଛନ୍ତି ନହେଲେ କଥା ଯେ ତାଙ୍କ ଭଳି ଜଣେ ଅଭିଜ୍ଞ ଲୋକ ଏଇ ଭାଷାରେ କାହିଁ କଥା କହିବ ଯୋଉଠି ତାଙ୍କ ଦଳର ଲୋକମାନେ ଯେମିତି କହିଲେ ସୁଧାରଣ ପାଠ କହୁଛି 123 କି କହୁଛି 147 ପ୍ରଶାନ୍ତ କହିଲେ 147 ତାହେଲେ ବିରୋଧୀ ଦଳକୁ ରଖିବେ ନାହିଁ ନାଇଁ ଯିଏ ଦଳର ମୁଖ୍ୟ ସିଏ ଏଭଳି ଗୋଟିଏ ସେଣ୍ଟେନ୍ସ ଏଭଳି ଗୋଟେ ବାର୍ତ୍ତା କାହିଁକି ଦେଲେ ଦବାଟା ଭୁଲ କରିଛନ୍ତି ଭୁଲ କରିଛନ୍ତି ରାଜନୀତି ଦୃଷ୍ଟିରୁ ବିଚାର କଲେ ଏଭଳି ଗୋଟେ ବକ୍ତବ୍ୟ ପ୍ରମାଣ କରିଦେଇଛି ସେ କୌଣସି ନା କୌଣସି ଡରି ଯାଇଛନ୍ତି ସେ କୌଣସି ନା କୌଣସି ଡରୁଛନ୍ତି ଯଦି ଗୋଟେ କାହିଁକି ଆପଣ କହିପାରିବେ କି ଆପଣ ସନ୍ଦେହ କରିପାରିବେ ବର୍ଷବାବୁ ସନ୍ଦେହ କରିପାରିବେ କିନ୍ତୁ ନବୀନ ବାବୁ ସନ୍ଦେହ କରିପାରିବେ ମୁଁ ତ ଆଜ୍ଞା ସେଇ ବିଷୟ କହୁଛି କି ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରୁଛି ନିଜ ଆଡୁ କହିନାହାନ୍ତି ଗଣମାଧ୍ୟମ କହିଲେ ଆଜ୍ଞା 120 ପ୍ଲସ ର କଥା କୁହାଯାଉଛି ଏଇ 120 ର ପ୍ଲସ ର ମାନେ କଣ ସେତେବେଳେ ସେ କହିଲେ ଆଇ ହାଭ୍ ମାଇ ଡାଉଟ୍ସ ଅନ୍ ଇଟ୍ ଯଦି ଇଂରାଜୀର ଅନୁବାଦ ଆପଣ ଡାଉଟ୍ସ ର କହିବେ ସେଥିରେ ସତ୍ୟତା ନାହିଁ ସେ 120 ପ୍ଲସ ର କୌଣସି ସତ୍ୟତା ନାହିଁ ସେଇଟାକୁ ଆମେ ଗୋଟେ ଅଲଗା ଭାବରେ ଅନୁବାଦ କରିକି କହିବା ସେଥିରେ ମୁଁ ସହମତ ଅଙ୍କ ନେଇ କେତେ ଦିନ ହେଲା ଆଲୋଚନା ହଉଛି ଏଥିରେ ବିଜେଡିର ମୁଖପାତ୍ର ମାନେ ଇନକ୍ଲୁଡିଂ ୟୁ କଣ କହି ଆସିଛନ୍ତି ଆଜି ଯେତେବେଳେ ଦଳର ମୁଖିଆ ଏ କଥା କହୁଛନ୍ତି କଣ ବୁଝାଯିବ ଅଟକୁଛି ଗୋଟେ ଛୋଟ ବିରତି ପାଇଁ ଅଟକୁଛୁ ଠିକ ଏହି ପ୍ରସଙ୍ଗରେ ଆମେ ଫେରିବୁ ବ୍ରେକ୍ ପରେ ଗୋଟେ ଛୋଟ ବିରତି ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀଯୁତ ସସ୍ମିତ ପାତ୍ର ଯୋଉ କଥା ରବି ଦାସ ସେଠି ଆଧାର କଲେ ଯେ ପ୍ରକୃତରେ ଯାହା ଅନ୍ୟ ମୁଖପାତ୍ର ମାନେ କହିଲେ ମୁଖିଆ ତ ସେଇଆ କହିପାରିଥାନ୍ତେ ମୁଖିଆ ଭିନ୍ନ ଢଙ୍ଗରେ ଆକୁ କାହିଁକି ପରିପ୍ରକାଶ କଲେ ନାଇଁ ନାଇଁ ମୁଖିଆଙ୍କର କଥାଟା କୋଉଠି ଆପଣ ଭାବୁଛନ୍ତି କି ଗୋଟେ କଣ୍ଟ୍ରାଡିକ୍ସନ କହିଲେ ଯୋଉଟା ଆପଣ କହିଲେ ଆଇ ହାଭ୍ ଇନ୍ ଡାଉଟ୍ ନାଇଁ ନାଇଁ କଥା ହଉଛି ନ୍ୟାଚୁରାଲି ତାଙ୍କୁ ପଚରାଗଲା 120 ପ୍ଲସ ବିଷୟରେ ସେ 120 ପ୍ଲସ ଉପରେ ଦେଲେ ଯଦି ଆପଣ 123 କି 147 ଉପରେ ମତ ପଚାରିଥାନ୍ତେ ସେ ତା ଉପରେ ମତ ରଖିଥାନ୍ତେ ଦୁଇଟା ଟର୍ମୋଲୋଜିର ମତ ଡିଫରେନ୍ସ କହିଥାନ୍ତୁ ଏଠି ଯଦି ସେ ଇମ୍ପସିବୁଲ କହିଥାନ୍ତେ ତାହେଲେ ହୁଏତ ଆମେ ପ୍ରସଙ୍ଗ ନେଇକି ଆଲୋଚନା କରୁ ବଟ୍ ଆଇ ହାଭ୍ ଇନ୍ ଡାଉଟ୍ କଥା ହଉଛି ଡାଉଟ୍ ର ସ୍ପଷ୍ଟ ହଉଛି ଏଥିରେ କୌଣସି ସତ୍ୟତା ଜଣାପଡୁ ନାହିଁ ଏଥିରେ କୌଣସି ଆଧାର ଜଣାପଡୁ ନାହିଁ ଯଦି ଆପଣ ଇଣ୍ଟରପ୍ରିଟେସନ ନେବେ ଆଧାର ନାହିଁ କିନ୍ତୁ କିଛି ତ ଯିବ ଆଜ୍ଞା କଥା ତ ଆଧାର କଥା ହଉଛି ଆମେ କଣ ଏଇଟା କହିବା କି ଭାରତୀୟ ଜନତା ପାର୍ଟି ଗୋଟେ ହେଲେ ବିଧାୟକ ଜିତିବ ନାହିଁ ଆମେ ବିଷୟରେ କଥାବାର୍ତ୍ତା କରିବା ଭାବରେ ସନ୍ଦେହ ମାନେ 120 ନହିଁ 100 ହେଇପାରେ ସନ୍ଦେହ ଯେତେବେଳେ କରାଯାଉଛି ତାର କୌଣସି ଯୋଉଟା କୁହାଯାଏ ଦେର ଇଜ ନୋ ପ୍ରାଇମ ଫ୍ୟାସି ଦେର ଇଜ ନୋ ଏଭିଡେନ୍ସ ଦେର ଇଜ ନୋ ଟ୍ରୁଥ ଟୁ ଆକ୍ଚୁଆଲି ଷ୍ଟେଟ୍ ଦାଟ ଦେର ଇଜ ସମ୍ ଫ୍ୟାକ୍ଟ ବିହାଇଣ୍ଡ ଦିସ୍ ଷ୍ଟେଟମେଣ୍ଟ ହେଲା ସନ୍ଦେହ ପାଇଁ କୌଣସି ଆଧାର ନଥାଇପାରେ 80, 190 ଆଜ୍ଞା 5 ପାଇଁ ବି ଆଧାର ଥାଇପାରେ 2 ପାଇଁ ବି ଆଧାର ଥାଇପାରେ 1 ପାଇଁ ବି ଆଧାର ଥାଇପାରେ 0 ପାଇଁ ବି ଆଧାର ଥାଇପାରେ ସୋ କଥା ହଉଛି ଗୋଟିଏ ୱାର୍ଡକୁ କଥା ହଉଛି ଏଇଟା ମୁଁ ଖୁସି କି ଯା ହଉ ନବୀନ ବାବୁଙ୍କର ଭଲ ଜିନିଷ ଧର୍ମେନ୍ଦ୍ର ପ୍ରଧାନ କଣ କଲେ ଅଲଗା ଜିନିଷ ମୁଁ କହିବା କଥା ଯୋଉ ଡାଉଟ୍ ର ବିଷୟ କୁହାଯାଇଛି ଡାଉଟ୍ ଟା ସ୍ପଷ୍ଟ ଭାବରେ ଇଂରାଜୀରେ ଯଦି ଅନୁବାଦ ଆମେ ଚିନ୍ତା କରିବା ଡାଉଟ୍ କେତେବେଳେ ଆପଣ ଟର୍ମିନୋଲୋଜି ରଖିଲେ ଇମ୍ପସିବୁଲ ବି କହିପାରିଥାନ୍ତେ ଆଜ୍ଞା କଥା ହଉଛି ତାହେଲେ ନବୀନ ବାବୁଙ୍କୁ ଆପଣ ଗୋଟେ ଚିଠା ଦେଇ ଦେଉନାହାନ୍ତି ଯେତେବେଳେ ଆପଣ ମନା କରିବେ ଡାଉଟ୍ କହିବେନି ଇମ୍ପସିବୁଲ କହିବେ ତାହେଲେ ଆମେ ତାକୁ ଧରି ଜଣେ ଦଳର ମୁଖିଆ ଦଳର ସ୍ଥିତି କଣ ଅଛି ଦଳର ଆଭିମୁଖ୍ୟ କଣ ଅଛି ଦଳର ଷ୍ଟ୍ରେଙ୍ଥ କଣ ଅଛି ତାଙ୍କଠୁ ଅଧିକ ଆଉ କେହି ଜାଣିପାରିବେ ନାହିଁ ଆପଣ ମୋ କଥା ଏଠି ତର୍ଜମା କରୁଛନ୍ତି ମୁଁ କଣ ଆଉ କେହି ବି ଜାଣିପାରିବେନି ନବୀନ ପଟ୍ଟନାୟକ ଇଜ୍ ଦ ବେଷ୍ଟ ମ୍ୟାନ୍ ଟୁ ଆସିସ୍ ଦାଟ୍ ୱାନ୍ ତ ସେଇଥିପାଇଁ ଆମେ ପ୍ରସଙ୍ଗ କରୁଛୁ ଯଦି ନବୀନ ପଟ୍ଟନାୟକ ଆକୁ ଡାଉଟ୍ରେ ଦେଖୁଛନ୍ତି ତାହେଲେ କୋଉଠି ନା କୋଉଠି ଗୋଟେ ଆଧାର ତିଆରି ହେଉଛି ଭାରତୀୟ ଆଧାର ଜମା ନାହିଁ କାରଣ ଯଦି ଆଧାର ଥାନ୍ତା ଯଦି ଆଧାର ଥାନ୍ତା ସେ କହିଲେ ପସିବିଲିଟି କହିଥାନ୍ତେ ଆଧାରର ପସିବିଲିଟି ହୁଏ କିନ୍ତୁ ଡାଉଟ୍ ଶବ୍ଦଟାକୁ ଆମେ ଠିକ ଭାବରେ ବୁଝିପାରୁନେ ସେଟା ପାଇଁ ନବୀନ ବାବୁଙ୍କର ଦୋଷ ନୁହଁ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଆଇ ଡାଉଟ୍ ମୋର ବିଶ୍ୱାସ ନାହିଁ ଏ ପ୍ରକାର ଜିନିଷ ହବ ବୋଲି ଠିକ ଅଛି ଆଉ କିଛି ଦିନ ଅପେକ୍ଷା ପରେ ଡାଉଟ୍ ବି କ୍ଲିୟର ହେଇଯିବ ମୁଁ ଗୋଟେ ଖାଲି କାହିଁକି ଆପଣ ଏ କଥା କହୁଛନ୍ତି ଯେମିତି ଅମିତ ଶାହ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ତାଙ୍କ ଦଳ ପାଇଁ ଗୋଟେ ମିଶନ ନେଇଛନ୍ତି 120 ଇଏ ହେଉଛନ୍ତି ତମ ଦଳର ମୁଖ୍ୟ ହ୍ୱାଟ୍ ଇଜ୍ ଇଜ୍ ଦିସ୍ ଏ ସେଣ୍ଟେନ୍ସ ଡାଉଟ୍
ସୁରେଶ ସିଂ ମୋର ସନ୍ଦେହ ହେଉଛି ନାଇଁ ସେଇ ଯୋଉ ଆଟିଚ୍ୟୁଡ୍ ସେ ଦଳର ମୁଖ୍ୟ ହିସାବରେ ସେ ତ ନିଶ୍ଚୟ ଗଣନା କରିଥିବେ ନା ସେ ଭଲ ଭାବରେ ଗଣନା କରିଥିବେ ଯେତିକି ଅମିତ ଶାହ ଗଣନା କରୁଛନ୍ତି ତାଠୁ ଅଧିକା ଗଣନା ନବୀନ ପଟ୍ଟନାୟକ ଏଭଳି ଭାବରେ ସନ୍ଦେହ କଥାଟା କହିକି ସନ୍ଦେହ ଅଛି ଭିନ୍ନ ବାଟରେ ଯଦି ଆମେ ତର୍ଜମା କରିବା ଯୋଉ ଓଡ଼ିଶାକୁ ଗୋଟେ ପ୍ରୟୋଗଶାଳା କରାଯାଇଛି ସେ ଓଡ଼ିଶାରେ ଯୋଉ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର କଥା ଦିଆଯାଇଥିଲା ଏପର୍ଯ୍ୟନ୍ତ ତାହା ପୂରଣ ହେଇପାରିନି ସେଇ ଓଡ଼ିଶାର ପ୍ରତିନିଧିତ୍ୱକୁ ଆପଣମାନେ କେନ୍ଦ୍ରରେ ଅଧିକ ପ୍ରୋତ୍ସାହିତ କରିଛନ୍ତି ଅଧିକ କ୍ୟାବିନେଟ୍ର ପାହ୍ୟା ମିଳିଛି ଏଥିରେ ଅନ୍ତତଃ ଖୁସି ତ ହୋଇଛନ୍ତି ଲୋକମାନେ କିନ୍ତୁ ତାର ଫଳସ୍ୱରୂପ କର୍ମୀମାନେ ଯଦିଓ ଉତ୍ସାହିତ କର୍ମୀମାନେ ଯଦିଓ ଆଗକୁ ଭଲ କାମ କରିବେ କିନ୍ତୁ ଲୋକମାନଙ୍କ ପାଖରେ ଏହାର ପ୍ରଭାବ ପଡ଼ିବ ଇଏ ଗୋଟେ ବାହାସ୍ଫୋଟ ନା ପ୍ରକୃତରେ କିଛି ବାସ୍ତବିକତା ରହିଛି ଆପଣ ବି ଅନେକ ଥର ବି ଚର୍ଚ୍ଚାରେ କରିଛନ୍ତି ଯେ ଆଜି ବି ଯଦି କିଛିଟା ଓଡ଼ିଶାର ଯଦି ଭିତ୍ତିଭୂମି ବନି ତିଆରି ହେଉଛି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରକାର କେନ୍ଦ୍ର ସହିତ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଲଢ଼େଇ ଅଛି ଆପଣ ଛୁଟିଆ କଥା ଆପଣ ନିଅନ୍ତୁ ଯେ ବିଗତ ଦିନରେ କିଣି ମନ୍ତ୍ରୀ ଅନେକ ଥର କଂଗ୍ରେସକୁ ଦିଆଯାଇଛି କିଛି କଲେ ନାହିଁ ଆମେ ଆମେ ଯେତେବେଳେ ଏକା ସାଙ୍ଗରେ ଥିଲୁ ଏଲାଏନ୍ସରେ ଥିଲୁ ସେହି ସମୟରେ ବହୁତ ଦୋଷ ଦେଉଥିଲୁ ଯେ କ'ଣ କଲ କେବେ ତମର ମନ୍ତ୍ରୀ ଆସିଲେ କାହାକୁ ଆଣ କିଛି ବହୁତ କଥା ହେଉଥିଲେ ଆପଣ ଏବେ ଦେଖୁଛନ୍ତି ଯେ ଆମକୁ କେମିତି ଆକ୍ରୋଶ କରାଗଲା ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀମାନେ ଆସିଲେ ବିଭିନ୍ନ ପ୍ରୋଜେକ୍ଟ ଯେଉଁ ଭୂମି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯେଉଁ ପ୍ରକାର ଯୋଜନା ହେଲା ଆଉ ଯୋଜନା ଭିତରେ ଏମିତି ମାନେ ଭୟଭୀତ ହେଲେ ଶେଷରେ ଟେକା ପଥର ବି ଫାଙ୍ଗିଲେ ଆପଣ ଏଇଟା ଦେଖନ୍ତୁ ଆପଣ ଏଠୁ ଆରମ୍ଭ କରନ୍ତୁ ଯେ କୋରାପୁଟ ପର୍ଯ୍ୟନ୍ତ ଆଉ ପୁରୀଠାରୁ ଆରମ୍ଭ କରନ୍ତୁ ଆପଣଙ୍କର ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆଜି ଯୋଉ ଭିତ୍ତିଭୂମି ଗୋଟେ ତିଆରି ହେଲା କେନ୍ଦ୍ର ସରକାରଙ୍କ ତରଫରୁ ସେ ଆୟୁସିଲରୁ ଧରିକିରି ଆରମ୍ଭ କରିକି ସେ ଆଇଜର ପର୍ଯ୍ୟନ୍ତ କୁହନ୍ତୁ କି ଆପଣଙ୍କର ହେଲ୍ଥ ସେକ୍ଟରକୁ କୁହନ୍ତୁ ଟୋଟାଲ କୁହନ୍ତୁ ଯୋଉ ବିଷୟ ଉଠିଲା ସେଥିରେ ଏମାନେ ହିଁ ମର୍ମାହତ ହେଇଗଲେ ତ ସେଇ ଦୃଷ୍ଟିରୁ ଆଜି ଲୋକଙ୍କର ବିଶ୍ୱାସ ହେଇଛି ଏକ ଦ୍ୱିତୀୟ କଥା ହେଉଛି ଆଜି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ବିଗତ ଦିନରେ ମୁଁ କୋଟେଡ୍ କରିବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ 10 ଲକ୍ଷ ଦେଇଦେଇଛି ତାଙ୍କର ସେଠାରେ ଆଧାର ନଥିଲା ଏବେ ଆପଣ ଦେଖୁଥିବେ ମୁଁ 3ଟା ବ୍ଲକ ମୋର ଅଛି 3ଟା ବ୍ଲକରେ ମୁଁ ବାଣ୍ଟି ବାଣ୍ଟି ଆସିଲି 1700 ଗତ ବର୍ଷ ପାଇଥିଲି ଏଇ ବର୍ଷ 1700 ମାନେ ଆଉ 2 ବର୍ଷରେ କେମିତି ସମସ୍ତେ ସରିଯିବେ ମାନେ କଥା ହେଉଛି ଯୋଉ କାମ କରୁଛନ୍ତି ଯୋଉ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି ଓଡ଼ିଶା ପାଇଁ କାମ କରୁଛନ୍ତି ଏଇଟା ବି ଗୋଟିଏ ଆଧାର ଏବଂ ଯୋଉ ପ୍ରକାର ଆଜି ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଉ ପ୍ରକାର ବୁଥ କାମ ଯୋଉ ପ୍ରକାର ଆଜି ମୁଁ ଗୋଟେ ବୈଠକ ଥିଲି ବୈଠକରେ ଯୋଉ ପ୍ରକାର ବୁଥର ଆସେସମେଣ୍ଟ ଯୋଉଟା ଦେଉଥିଲେ ସେଠି ଡକ୍ୟୁମେଣ୍ଟ ପୁରା ପ୍ରଡ୍ୟୁସ୍ କରାଗଲା ସେ ଆଧାର ଆପଣଙ୍କୁ 120ର ସଫଳତା ଦବ କି ନାହିଁ ତାହା ଆଗାମୀ ସମୟ ନିଶ୍ଚିତ ଭାବେ କହିବ ଆମର ଯୋଉ ପ୍ରଶ୍ନ ରହିଥିଲା ଯେ ଅମିତ ଶାହଙ୍କ ଗସ୍ତରେ ରାଜ୍ୟ ବିଜେପି ମିଶନ 120ର ଫର୍ମୁଲା ପାଇବ କି ନାହିଁ 41% ମତ ଯେ ନିଶ୍ଚିତ ଭାବେ ସେ ଫର୍ମୁଲାରେ ସଫଳତା ମିଳିବ 32% ମତ ନା ସଫଳତା ମିଳିବ ନାହିଁ 27% କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିପାରିନାହାନ୍ତି ଆମର ଯେଉଁମାନେ ଅତିଥି ରହିଥିଲେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମୟ ସରିଛି 9 PM ପ୍ରାଇମ୍ ଟାଇମ୍କୁ ଏଇଠି ରଖୁଛୁ ନମସ୍କାର।